Welcome to our my kitchen tasty food। ତ ଗାଇସ୍, ଆଜି ଆମେ ବନେଇବା କାନକତା ମାଛର ଫ୍ରାଏ ଆଉ ମିରିକାଳି ମାଛର ଫ୍ରାଏ। ତ ସେଥିପାଇଁ ମୁଁ ଗୋଟେ କାନକତା ବଡ଼ ମାଛଟି ନେଇଯାଇଛି। ତାକୁ ଭଲସେ କଟ୍ କରିଦେବି। ଭଲସେ ଧୋଇ ସାରିଲା ପରେ ତାପରେ କର୍ଣ୍ଣଫ୍ଲୋର୍, ବେସନ, ଅଦା ରସୁଣ ପେଷ୍ଟ, ତାପରେ ଆମର ପକାଇବା କ'ଣ କହିଲେ red chilli powder, turmeric powder, ତାପରେ ଗରମ ମସଲା ଆଉ ଗୋଟେ ଅଣ୍ଡା ଆଉ ଅଧା ଲେମନ୍ ପକାଇ ତାକୁ ଆଉ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ତାପରେ ସିଏ ତ ରଖିଥିବା ଆମର ମାଛକୁ ଭଲ ଭାବେ କ'ଣ କରିବା ନା ସେଇଟାରେ କୋଟ୍ କରିଦେବା, ଯେମିତିକି ସେଥିରେ ଭଲ ଭାବେ ମସଲା ମିଶିଯିବ। ତାକୁ ଭଲସେ ଦେଖିବେ, ଯାହାଦ୍ୱାରା କି ତା'ର ଫ୍ଲେଭର୍ ମଧ୍ୟ ଭଲ ଆସିବ। ଆପଣ ମଧ୍ୟ ଏହି ପ୍ରକାର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ କହିବେ। ତ ଦେଖନ୍ତୁ, ଇଏ ହେଉଛି ଆମର ମିରିକାଳି ମାଛ। ତାକୁ ମଧ୍ୟ ସେମିତି ସେମ୍ ଭାବରେ ଆମର ସେ କୋଟ୍ ଦେଇଦେବା। ଦୁଇଟାକୁ ଅଲଗା ଅଲଗା ଭାବେ ଫ୍ରାଏ କରିବା। ତ ପ୍ରଥମେ ମୁଁ ସେଇ ବଡ଼ ମାଛକୁ ଫ୍ରାଏ କରିବି ସୋରିଷ ତେଲରେ। ଦେଖନ୍ତୁ, ବହୁତ ଭଲ ଭାବେ ସେ ଇଏ ଫ୍ରାଏ ହେବ। ଯେହେତୁ ଗୋଟେ ସାଇଡ଼୍ ହେଉନି, ତା ଉପରେ ମୁଁ ତେଲ ପକାଉଛି, ଯାହାଦ୍ୱାରା ସେ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଯାଇଛି ଗୋଟେ ସାଇଡ଼୍ ଆଉ ସେକେଣ୍ଡ ସାଇଡ଼୍ ମୁଁ ଓଲଟାଇ ଦେଇଛି, ସିଏ ବି ମଧ୍ୟ ହେଇଯାଇଛି। ତାପରେ ଭୃଷଙ୍ଗ ପତ୍ର ଦେଇକି ତାକୁ ସର୍ଭ କରିବା। ଏଠି ଆମର ତ ଥିବା ସେକେଣ୍ଡ ମାଛ ପିସ୍ ପିସ୍ ହେଇକି ଥିଲା କଟିଂ ମାଛ, ତାକୁ ମଧ୍ୟ ଏମିତି ମସଲାକୁ ଆଡ଼୍ କରି ତାକୁ ମଧ୍ୟ ଏମିତି ଫ୍ରାଏ କରିବା। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ମାଛ ହେଇଛି ଆଉ ଟେଷ୍ଟି ମଧ୍ୟ ଲାଗୁଥିଲା। ଆପଣ ମଧ୍ୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ ଯେ ମୁଁ ତ କରିଥିବା ମସଲାଟି ଏ ମାଛ ପାଇଁ ଠିକ୍ ଥିଲା କି ଭୁଲ ଥିଲା। ଆପଣ କମେଣ୍ଟ ସେକ୍ସନ୍ କହିବେ ଆଉ ଆପଣ ମଧ୍ୟ ଟ୍ରାଏ କରିବେ, ଯାହାଦ୍ୱାରା ଆପଣ ମୋତେ କହିପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି ଆଉ ଆମର ମାଛ ତରକାରୀ। Thank you for watching.